କୋଟିପହଣ୍ଡିରେ ଗତକାଲି ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜି ପ୍ରଥମ ଆଡ଼ପ ଅଭଡ଼ା ବାହାରିଛି ଏବଂ ଯେଉଁ ବିଶ୍ୱାସ ରହିଛି ଶ୍ରୀମନ୍ଦିର ରତ୍ନବେଦୀରେ ଆପଣ 100 ଥର ଦର୍ଶନ କରିବା ଯାହା ଆଡ଼ପ ମଣ୍ଡପରେ ଗୋଟିଏ ଥର ଦର୍ଶନ କଲେ ସମାନ ପରିମାଣର ପୁଣ୍ୟଫଳ ମିଳିଥାଏ। ନିଶ୍ଚିତ ମାହୋଲ ପୁରା ଭକ୍ତିମୟ ରହିଛି, ଆଡ଼ପ ଅଭଡ଼ା ମଧ୍ୟ ବାହାରି ଯାଇଛି। କିନ୍ତୁ ବଡ଼ କଥା ହେଉଛି ଗୋପାଳ ବଲ୍ଲଭ ନୀତି, ଯେହେତୁ 2 ଘଣ୍ଟା ଅପେକ୍ଷା କରିବାକୁ ଭକ୍ତମାନେ ପଡ଼ିଲା, ନିଶ୍ଚିତ ନୀତିକାନ୍ତି ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ଯେହେତୁ ବିଳମ୍ବ ହେଲା, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଟିକେ ଅସନ୍ତୋଷ ପ୍ରକାଶ କଲେ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ହାତରେ ମହାପ୍ରସାଦ ନେଇକି ଯାଉଛନ୍ତି ଏବଂ ପ୍ରଥମ ଆଡ଼ପ ଅଭଡ଼ା ପାଇ ଭକ୍ତ ଶ୍ରଦ୍ଧାଳୁମାନେ ଖୁସି ଅଛନ୍ତି। ଆମ ସହିତ କିଛି ଭକ୍ତ ଯୋଡ଼ିଛନ୍ତି। ଆଜ୍ଞା, ଇଏ ବହୁତ ଭାଗ୍ୟରେ ଥିଲେ ପ୍ରଥମ ଅଭଡ଼ା ମିଳେ, ମାନେ ପ୍ରଥମ ଆଡ଼ପ ଅଭଡ଼ା ମହାପ୍ରଭୁଙ୍କର ପ୍ରଥମ ଆଡ଼ପ ମଣ୍ଡପରେ ଦର୍ଶନ ଆଜି କରିକି ବହୁତ ଭାଗ୍ୟ ମନେ କରୁଛୁ। ଆଡ଼ପ ଅଭଡ଼ା ପାଇ ବହୁତ ଖୁସି। କଥା ହେଉଛି ଦର କେମିତି ରହିଛି, ରେଟ୍ ଚାଟ୍ କେମିତି ରହିଛି? ଦରଦାମ ଯାହା ଥିଲା ଶ୍ରୀମନ୍ଦିରରେ ଏଠି ସେୟା ଅଛି, ଅତ୍ୟଧିକ ଦର ନାହିଁ। ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ମହାପ୍ରଭୁଙ୍କ ପାଖରେ ସମାନ ଅଛନ୍ତି। ନିଶ୍ଚିତ କେମିତି ଦେଖିବେ ଆଡ଼ପ ଅଭଡ଼ା ପାଇଲେ ବହୁତ ଖୁସି। ଜୟ ଜଗନ୍ନାଥ। ନିଶ୍ଚିତ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆଡ଼ପ ଅଭଡ଼ା ଟିକେ ପାଉଛନ୍ତି, କୃତାର୍ଥ ହେଉଛନ୍ତି। ଇଏ ହେଉଛି ପୁରାପୁରି ଦୃଶ୍ୟ, ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି ନିବେଦିତା। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅହେତୁକ ଭିଡ଼ ଏବଂ ସୁଆର ମହାସୁଆର ନିଯୋଗ ସହିତ ଉତ୍ତମ ସମନ୍ୱୟ କିଭଳି ଭାବେ ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପୁରାପୁରି ତତ୍ପର ଦେଖାଇଥିଲା ଏବଂ ସମସ୍ତ ନୀତିକାନ୍ତି ସକାଳୁ ସକାଳୁ ଖୁବ୍ ସୁନ୍ଦର ଭାବରେ ଅତି ଶୃଙ୍ଖଳିତ ଭାବରେ ଚାଲିଥିଲା। କିନ୍ତୁ ଗୋପାଳ ବଲ୍ଲଭରେ 2 ଘଣ୍ଟା ଡେରି ହେଲା, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କଲେ କିଛି ସମୟ ପୂର୍ବରୁ। ସକାଳ ଧୂପ ସରିବା ପରେ ବର୍ତ୍ତମାନ ଆଡ଼ପ ଅଭଡ଼ା ବାହାରିଛି, ଯେଉଁ ଅଭଡ଼ା ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଟିକେ ଅପେକ୍ଷା କରିଥିଲେ, ଯେଉଁ ଅଭଡ଼ା ଟିକେ ପାଇବା ପାଇଁ ଲମ୍ବା ଲାଇନ୍ ଲାଗିଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଡ଼ପ ଅଭଡ଼ା ତ ପାଇଁ କୃତାର୍ଥ ହେଉଛନ୍ତି ଭକ୍ତମାନେ। ଏହା ସହିତ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ଚର୍ମଚକ୍ଷୁରେ ଦର୍ଶନ କରି ପବିତ୍ର ହେଉଛନ୍ତି, ମନ ପବିତ୍ର ହେଉଛି, ସାନ୍ନିଧ୍ୟ ଦେଉଛନ୍ତି, ପୁରାପୁରି ଦୃଶ୍ୟ ଆପଣ ଦେଖୁଛନ୍ତି। ସମୟ ଯେତିକି ନିବେଦିତା ପାଖେଇ ଆସୁଛି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ସେତିକି ଛୁଟୁଛି ଏବଂ ସୁଆର ମହାସୁଆର ନିଯୋଗ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଅତି ସୁଲଭ ଦରରେ ମହାପ୍ରସାଦ ପାଇବେ। ଏହି ମହାପ୍ରସାଦ ପାଇଁ ଆଡ଼ପ ଅବଡ଼ା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ତମାମ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି ଆଜି ଆଡ଼ପ ମଣ୍ଡପର ପ୍ରଥମ ଦିନରେ ମହାପ୍ରଭୁଙ୍କର ଠାରେ ଆଜି ଯେଉଁ ଆଡ଼ପ ଅବଡ଼ା ଲାଗି କରାଯାଇଛି, ଅନ୍ନ ପ୍ରସାଦ ଲାଗି କରାଯାଇଛି, ସେ ଆଡ଼ପ ଅବଡ଼ା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ କୃତାର୍ଥ ହୋଇଛନ୍ତି। ଏହା ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ ଯୁଆଡ଼େ ବି ଅନେଇବେ କେବଳ ଭକ୍ତ ଭକ୍ତ ଆଉ ଭକ୍ତ। ନିଶ୍ଚିତ ଭକ୍ତ ଭଗବାନଙ୍କର ମହାମିଳନ ହୋଇଛି ଗୋଟିପହଣ୍ଡିରେ, ଯେତେବେଳେ ଚତୁର୍ଦ୍ଧା ବିଗ୍ରହ ଗତକାଲି ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାଇଛନ୍ତି। ମହାପ୍ରଭୁଙ୍କ ତମାମ ନୀତିକାନ୍ତି କରାଯାଇଛି, ବଡ଼ସିଂହାର ବେଶ ବଡ଼ସିଂହାର ଭୋଗ ପରେ ମହାପ୍ରଭୁଙ୍କୁ ରାତ୍ରି ପହୁଡ଼ କରାଯାଇଛି, ମହାପ୍ରଭୁ ଶୟନ କରିଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ମୈଲମ ତଡ଼ପ ଲାଗି ଅବକାଶ ନୀତି ସରିବା ପରେ ଗୋପାଳ ବଲ୍ଲଭ ନୀତିରେ ସାମାନ୍ୟ ବିଳମ୍ବ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କ ଠାରେ ଅନ୍ନପ୍ରସାଦ ଲାଗି କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସେହି ଅନ୍ନପ୍ରସାଦ ପାଇ ଖୁସି ଜାହିର କରୁଛନ୍ତି।